ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ୍ତମ ରାଜନୈତିକ ଦଳ ଏବଂ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରୁଛି। ସେହି ସଂଗଠନ ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାର ସଭାପତି ହିସାବରେ ଦ୍ୱିତୀୟ ଥର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ମୋର ନେତା କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମ ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କର ଯେଉଁ ଆମ ଉପରେ ଭରସା ରହିଛି ସଂଗଠନକୁ ମଜବୁତ କରିବା ପାଇଁ ଏବଂ ଡେଲାଙ୍ଗ ପିପିଲି ଅଞ୍ଚଳର ପୁରୀ ଜିଲ୍ଲାର ସମସ୍ତ ନେତୃତ୍ୱ ବିଧାୟକ ଅଛନ୍ତି, ବ୍ରହ୍ମଗିରି ଅଛନ୍ତି, ମୋର ବଡ଼ ଭାଇ ସମ୍ବିତ ଭାଇ ଏଠି ଅଛନ୍ତି, ପ୍ରଭାତୀୟପା ଅଛନ୍ତି, ଶୀର୍ଷ ନେତୃତ୍ୱ ଆମ ଜିଲ୍ଲାର ନେତୃତ୍ୱବାଲେ ଅଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ଡେଲାଙ୍ଗ ପିପିଲିର ଯେଉଁ ଜନସାଧାରଣଙ୍କର ଆଶୀର୍ବାଦ ରହିଛି ସେ ଆଶୀର୍ବାଦ ଯୋଗୁଁ ତାକୁ ଭରସା କରି କେନ୍ଦ୍ର ନେତୃତ୍ୱ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭରସା କରିଛନ୍ତି, ସଂଗଠନକୁ ଦାୟିତ୍ୱ ଦେଇଛନ୍ତି ଦ୍ୱିତୀୟ ଥର। ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିଶ୍ଚିତ କରୁଛି ଭାରତୀୟ ଜନତା ପାର୍ଟିର ସଂଗଠନ ପୁରୀ ଜିଲ୍ଲାରେ ସବୁ ନେତୃତ୍ୱକୁ ନେଇ ଆଗାମୀ ଦିନରେ ଯେଉଁ ଆଗାମୀ ସାଧାରଣ ନିର୍ବାଚନ ଆସିବ 6-6 ବିଧାନସଭା ଏବଂ ସମ୍ବିତ ଭାଇଙ୍କୁ ଏ ଲୋକସଭାରୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ ନେତୃତ୍ୱକୁ ନେଇ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାରେ ଏକ ଦୃଢ଼ ନେତୃତ୍ୱ ସଂଗଠନ ହେବ। ଅଭିନନ୍ଦନ କରିବି, ଶୁଭେଚ୍ଛା ଜଣାଇବି ମୋ ବନ୍ଧୁ, ମୋର ସାଙ୍ଗ, ଆମ ସମସ୍ତଙ୍କର ଏଠିକାର ନେତା ରିଙ୍କୁ ଭାଇଙ୍କୁ, ଆଶିଷ ପଟ୍ଟନାୟକଙ୍କୁ। ସେ ପୁଣି ଥରେ ସଂଗଠନର ମଙ୍ଗ ଧରିଛନ୍ତି, ସେ ସଭାପତି ଘୋଷିତ ହୋଇଛନ୍ତି। ସ୍ୱାଭାବିକ ଭାବରେ 2024 ନିର୍ବାଚନ ଆସୁଛି, ଏ ନିର୍ବାଚନରେ ଦୃଢ଼ ନେତୃତ୍ୱ ଆଉ ହାର୍ଡ ୱାର୍କ ଯାହା ଆମେ କହୁ ଏ କରିକି ଆମେ ଏ ବୈତରଣୀକୁ ପାର ହେବୁ। ଆଉ ଯାହା ଏବେ ରିଙ୍କୁ ଭାଇ କହିଲେ, ଆମେ ଏଠି ସବୁ ବିଧାୟକ ସିଟ୍ ମଧ୍ୟ ଜିତିବୁ, ଏଠି ଲୋକସଭା ସିଟ୍ ମଧ୍ୟ ଜିତିବୁ। ସର୍ବବୃହତ୍ତମ ପାର୍ଟି, ବିଶ୍ୱର ସର୍ବବୃହତ୍ତମ ପାର୍ଟିର ଜିଲ୍ଲା ସଭାପତି ପୁଣି ଥରେ ମନୋନୀତ ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଏଇ ଯେଉଁ କଷ୍ଟ କାମ କରିକି ରିଙ୍କୁ ଭାଇ ପୁଣି ଥରେ ସଭାପତି ହୋଇଛନ୍ତି, ମୁଁ ମହାପ୍ରଭୁଙ୍କ ନିକଟରେ ନିବେଦନ ରଖିବି, ପ୍ରାର୍ଥନା ରଖିବି, ତାଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଆଉ ଏଇଭଳି କଷ୍ଟ କରିବା ପାଇଁ, ଏଇଭଳି ପରିଶ୍ରମ କରିବା ପାଇଁ ତାଙ୍କୁ ସଦୈବ ଆଶୀର୍ବାଦ ଦେଉଥାନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।